ଦେଖିଥିବେ ଯେତେବେଳେ ଶିଶୁପୁତ୍ରଟିଏ ଜନ୍ମ ନିଏ ତା ପରିବାର ତା ବାପା ମା ସମସ୍ତେ ଖୁସି ହେଇଥାନ୍ତି। ବଟ୍ ଗୋଟେ ଦିନ ସେ ଶିଶୁପୁତ୍ର ହିଁ ତାର ଦୁଃଖର କାରଣ ପାଲଟିଯାଏ। ସମସ୍ତେ ଦେଖିଥିବେ ଝିଅ ପିଲା ଅପେକ୍ଷା ଯଦି ପୁଅଟିଏ ଜନ୍ମ ହେଇଛି ସମସ୍ତେ ଖୁସି ହେଇଥାନ୍ତି, ତା ପରିବାର, ତା ବନ୍ଧୁବାନ୍ଧବ, ତା ସମ୍ପର୍କୀୟମାନେ। ବଟ୍ କ'ଣ ହୁଏ ଯେତେବେଳେ ପୁଅଟି ବଡ଼ ହୋଇଯାଏ, ବାହାସାହା ହେଇଯାଏ, ନିଜର ବୃଦ୍ଧା ମା ବାପାଙ୍କୁ ନେଇକି ଗୋଟେ ଆଶ୍ରମରେ ଛାଡ଼ିଦିଏ। ବୃଦ୍ଧାଶ୍ରମରେ ନିଜର ମା ବାପା ବଞ୍ଚିଥିଲା ବେଳେ କିଛି ସେବା କରେନି। ଯେତେବେଳେ ମାଆଟା କି ବାପାଟା ଚାଲିଯାଏ ତାକୁ ତା କାନ୍ଧରେ ବୋହିକି ନେଇଯାଏ ଶ୍ମଶାନକୁ। ଯେଉଁ ପୁଅ ନିଜ ବାପା ମା ବଞ୍ଚିଥିଲା ଟାଇମ୍ରେ କିଛି କରେନି, ମରିଗଲା ପରେ ତାକୁ କାନ୍ଧରେ ବୋହି ନିଏ ଶ୍ମଶାନକୁ, ସେମିତି ପୁଅ ଥାଇକି କି ଲାଭ? ଗୋଟେ ଜିନିଷ ଭାରି ଅଜବ ଲାଗେ କି ବଞ୍ଚିଥିଲା ବେଳେ ଗୋଟେ କାନ୍ଧ ମିଳେନି, ବଟ୍ ମଣିଷ ଯେତେବେଳେ ମରିଯାଏ ତାକୁ ଚାରିଟା କାନ୍ଧ ମିଳିଯାଏ। ୱାରେ ଦୁନିଆ।